ମୋ କଙ୍କାଳଟେ ଭଲ ଗୁଟେଇବି। ହଁ ଭଲ ବିଟା ଯୋଉଠି ବୋହୁ ଦେଖିବାକୁ ଯିବୁ ସେ ମୋରି ଫଟୋ ଦେଖାଉଛି। ଦୀପଦ ତାହେଲେ ରାଧାଙ୍କର କୃଷ୍ଣଙ୍କ ବିଷୟରେ ଦୀପଦ ଆଲୋଚନା କରିବା ନା। ଆଚ୍ଛା ଗୋପପୁରର କଥା ବୁଝିଲେ ଆଜ୍ଞା। ଗୋପପୁରର କଥା, ଗୋପପୁରର ଗୋପୀମାନେ ଆଜି ମଥୁରାକୁ ବାହାରିଛନ୍ତି ଦଧି ବିକ୍ରୟ କରିବା ପାଇଁ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର RRR ଏକ୍ସପ୍ରେସ୍ର ଏକ ନୂଆ ବ୍ଲଗ୍କୁ। ଆପଣ ତ ଜାଣିଛନ୍ତି ପବିତ୍ର ଦୋଳ ପୂର୍ଣ୍ଣିମା ଆସିଯାଇଛି। ଶ୍ରୀ ରାଧାକୃଷ୍ଣ ଘର ଘର ବୁଲି ଭୋଗ ଖାଇବା ପାଇଁ ଗାଁକୁ ଆସିଯାଇଛନ୍ତି। ଆସନ୍ତୁ ଦେଖିବା ଆମ ଗାଁର ଦୋଳ ପୂର୍ଣ୍ଣିମା କେମିତି ଧୁମଧାମରେ ପାଳନ କରାଯାଏ। ଆମ ଘରକୁ ଦୋଳ ଭୋଗ ଖାଇବାକୁ ଯାଉଛନ୍ତି, ଚାଲନ୍ତୁ ଦେଖି। ମୋ କଙ୍କାଳଟେ ଭଲ ଗୁଟେଇବି। ହଁ ଭଲ ବିଟା ଯୋଉଠି ବୋହୁ ଦେଖିବାକୁ ଯିବୁ ସେ ମୋରି ଫଟୋ ଦେଖାଉଛି। ମାନଙ୍କ ପାଖରେ ଫଳ ଭୋଗ ସହିତ ବିଭିନ୍ନ ପ୍ରକାର ଭୋଗ ଓ ତା ସହିତ ଉଖୁଡ଼ା ଭୋଗ ଲାଗି କରାଯାଏ। ଭଗବାନଙ୍କୁ ତା ସହିତ ଅଭିର ଅର୍ପଣ କରାଯାଏ।
ଛୋଟ ନନା ଟିକିରେ କଛାଟା ଭଲସେ ମରା ହେଇଛି ଆଉ। ନନା କୁଆଡ଼େ ଯାଇଥିଲେ? ଗାଉନି ନନା ମୁହଁରେ କି ଆଗରେ ସବୁ ବଳିଛି। କୁନି ନନା ଆସନ୍ତୁ ନନା ଆସନ୍ତୁ ଆସନ୍ତୁ। ଗାମୁଛାଟା ହଉନଥିବ ଜଣାପଡ଼ୁଛି। ନନା କୁଆଡ଼େ ଯାଉଛନ୍ତି? ଏ ରୁହ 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 କ'ଣ ଗାମୁଛା ଗୋଟେ ଗାମୁଛା କ'ଣ ଗୋଡ଼ ତଳେ ପଡ଼ିଗଲାଣି? ଏ ରୁହ ନନା ଧଡ଼ୁଆ ନନା ନନା ଧଡ଼ୁଆ ନନା ଧଡ଼ୁଆ ନନା ଟିକେ ରୁହ ରୁହ। ଆରେ ଆରେ କୁଆଡ଼େ ସାଡ଼େ କ'ଣ ଘର? ଆଉ କ'ଣ ସବୁ ହେଇଛି? ନନା ଟିକେ ଅନେକ ଭେରି ଗୁଡ୍। ହଁ ଆମର ଯେଉଁ ଶ୍ରୀ ରାଧାକୃଷ୍ଣ ଭୋଗ ଖାଇବାକୁ ଆସୁଛନ୍ତି ହଁ ହଁ ସେଇଟା କେବେଠାରୁ ଆଉ କେବେଠାରୁ ମାନେ କେମିତି ସବୁ ଏଇଟା ପାଳନ ହେଇ ଆସୁଛି? ସିଏ ଆମ ବାପା ତ 14 ପୁରୁଷରୁ ଆମେ ଦେଖି ଆସୁଛୁ ଠାକୁର ଭୋଗ ଖାଇ ଆସୁଛନ୍ତି। ଆଉ ପଛ କଥାଟା କ'ଣ ଆମେ କହିପାରିବା? ତେଣୁକରି ଆମେ ଯେଉଁଠୁ ଶୁଣୁଛୁ ବାପା ଅଜା ଖୋଇ ଭୋଗ ଆଉଥିଲେ ଆମେ ବି ମଧ୍ୟ ଏଠି ଖୋଉଛୁ। ଆମ ପିଲା ମଧ୍ୟ ଖୋଇବେ ରାଧାକୃଷ୍ଣଙ୍କର। ରାଧାକୃଷ୍ଣ ବିଷୟରେ କିଛି ଦୀପଦ କୁହନ୍ତୁ। ଆଚ୍ଛା ଆଚ୍ଛା ରାଧାକୃଷ୍ଣଙ୍କ ବିଷୟରେ ଆମେ ଦୀପଦ କିଛି କହିବା ଆଜ୍ଞା ନାଇଁ କି? ଆଚ୍ଛା ରାଧାକୃଷ୍ଣ ଆଜି ରାଧା କରିଛନ୍ତି କ'ଣ ନା ମଥୁରାକୁ ଦଧି ବିକ୍ରୟ କରିବା ପାଇଁ ବାହାରିଛନ୍ତି। 16,000 ସଖୀମାନଙ୍କୁ ନେଇ ଆଜି ବାହାରି ପଡ଼ିଛନ୍ତି ମଥୁରାକୁ ଦଧି ବିକ୍ରୟ କରିବା ପାଇଁ। ଆଜି ଏକ ଦିନେ ଗୋପପୁରେ ସର୍ବ ଗୋପାଳି ମାନସରେ ସର୍ବ ଗୋପାଳି ଆଜି ଦଧି ମନ୍ଥନ କରନ୍ତି ଦେଇ ହୁଳାହୁଳି। ଆଜି 16,000 ଖୁଆର ଗହ ଗହ ନାଦ ଆଜି ମେଘ ଗରଜନ ପ୍ରାୟ ଶୁଭ ଶବଦ ଆଜି ଦଧି ମନ୍ଥନ ସାରିଣ ସର୍ବ ଗୋପାଳି ଆଜି ରାଧିକା ମନ୍ଦିରେ ଯାଇ ସର୍ବେ ହେଲେ ବେଳି। ଆଜି ଶ୍ରୀ ରାଧାକୁ କହୁଛନ୍ତି ଦଧି ବିକି ଯିବା ଆଜି ଜୀବିକା ମାରିଣ ଆମ୍ଭେ ଘରେ କି ରହିବା। ସେ ଯେ ନନ୍ଦ ସୁତ ଦାଉ ସହି ହେଉନାହିଁ ଆଉ ନନ୍ଦ ସୁତ ଦାଉ। ଆଜ୍ଞା ରାଧା ଆଜି କହିଲେ କା ବା ନ ଯାଏତେ ଯମୁନା ଜଳ ପୁରାଣୟ କା ବା ନ ଯାଏତେ ମଥୁରା ଦଧି ବିକ୍ରୟର୍ଥେ। ରାଧା ଲଲାଟ ପଟକେ କୂଳଟା ଅପବାଦରେ ଆରେ କେ ତେଜ ମୁନା ଯାଉ ନାହିଁ କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁ ନାହିଁ ଫଟାକ ପାଳରେ କଳଙ୍କିନୀ ବାଧା କାଳଯାକ ମୋର ସରୁ ନାହିଁ ଆଗୋ ପ୍ରିୟ ସହି। ଆଜ୍ଞା ସମସ୍ତ ସଖୀମାନେ ଆଜି ଯେ ଯାହା ପସରା ଧରି ଯମୁନା କୂଳକୁ ବାହାରି ପଡ଼ିଲେ। ଆଜ୍ଞା କିପରି ଭାବରେ ସେ ବାହାରିଛନ୍ତି? ଆରେ ଦଧି ହାଣ୍ଡି ଧରି ହେଲେ ବାହାର ଯମୁନା କୂଳରେ ହେଲେ ହାଜର। ଦେଖିଲେ ବଢ଼ିଛି ଯମୁନା ନଈ ବିଚାର କରନ୍ତି ସକଳ ଗୋଇ ସେ ବିଚାର କରନ୍ତି ଗୋଇ ସେ ବିଚାର କରନ୍ତି ଗୋଇ ସେ। ଆଜ୍ଞା ଯେତେବେଳେ ଯମୁନା କୂଳରେ ସଖୀମାନେ ଯାଇ ପହଞ୍ଚିଗଲେ ଦେଖିଲେ ଯମୁନା କୂଳର ପାଣି ଆଜ୍ଞା କଳ କଳ ନାଦରେ ବହି ଚାଲିଛି। ଯମୁନା କୂଳର ପାଣି ଆଜ୍ଞା ଏ କୂଳ ସେ କୂଳ ଖାଉଛି। ଏଇଠି ରାଧା କହୁଛି ସଖୀମାନେ
ଏଇ ଦେଖୁଛ ଯମୁନା କୂଳର ପାଣି କିପରି କଳ କଳ ନାଦରେ ବହି ଚାଲିଛି। ଯମୁନା କୂଳର ପାଣି ଏକୂଳ ସେକୂଳ ଖାଉଛି। ରାଧା କହୁଛି ସଖୀମାନେ ଆଜି ଦେଖ ସହଚରୀ ଗୋ ମହା ପ୍ରଳୟ ବାରି ଦେଖ ସହଚରୀ ଗୋ ଆଜି କୁଳୁ କୁଳୁ ନାଦ କରିଣ ଶବଦ ସେ କୁଳୁ କୁଳୁ ନାଦ କରିଣ ଶବଦ ସେ କି ରଙ୍ଗରେ ଜଳ ମାରେ ଲହରୀ ଦେଖ ସହଚରୀ ଗୋ କେତେ କେତେ ମୀନ ମଗର ଭାସି ଯାଉ ଅଛନ୍ତି ନୀର ଆଜି କୁଳୁ କୁଳୁ ନାଦ କରିଣ ଶବଦ ସେ କୁଳୁ କୁଳୁ ନାଦ କରିଣ ଶବଦ ସେ କି ରଙ୍ଗରେ ଜଳ ମାରେ ଭଉଁରୀ ଦେଖ ସହଚରୀ ଗୋ। ଠିକ୍ ଅଛି। ରାଧାକୃଷ୍ଣ ଏବେ ଆମ ଘରେ ଭୋଗ ଖାଇସାରି ଅନ୍ୟ ଗାଁକୁ ଗଲେ। ଲୋକମାନେ କାନ୍ଧେଇକି ଭଗବାନଙ୍କୁ ନେଇକି ଯାଉଛନ୍ତି।